ଆରେ ହେଇ, ବୋଉ ଆଶୀର୍ବାଦ ନବା ପାଇଁ ଭୁଲିଗଲି। ଇଲୋ ବୋଉ, କୁଆଡେ ଗଲୁ? ଆସେ ବା ବୋଉ, ଆଉ ପଛକୁ ଫେରି ହବନି। ବୋଉ, କୁଆଡେ ଗଲୁ? ଆସେ ବା ବୋଉ। ବୋଉ, ପଛକୁ ଆଉ ଫେରି ପାରିବିନି। ତୁ ଏଇଠି ଆଶୀର୍ବାଦ ଦେଇଦିଏ, ମୁଁ ଯାଉଛି ଇଣ୍ଟରଭ୍ୟୁ ଦବା ପାଇଁ। ବୋଉ, ଇଏ କଣ ବା ବୁଢୀ ଅସୁରୁଣୀ ଭଳିଆ ନଖ ରଖିଛୁ? ଥାଉ ଥାଉ, ତୁ ଆଉ ଆଶୀର୍ବାଦ ନେବା ଦରକାର ନାହିଁ। ତୁ ଆଶୀର୍ବାଦ ନେଇ ଦେଇ ମୋ ଗୋଡ଼ରୁ ଚମଡ଼ା ଛାଡ଼ିଗଲାଣି, କିନ୍ତୁ ତୋର ଚାକିରିର ଦେଖା ନାହିଁ। ବୋଉ, ତୁ ଚାକିରିର ଟେନସନ୍ ନିଏ ନା। ଏଇଥର ଚାକିରିଟା ଫାଇନାଲ ହବ। ମୁଁ ପୁରା ଘୋଷି ଦେଇ ଯାଇଛି। ପୁରା ଯାହା ପଚାରିବେ ଗଳ ଗଳ କିନା ପୁରା ଆନ୍ସର ଦେଇଦେବି। ପୁରା ସବୁ ପୁରା ମୁଖସ୍ଥ କରି ପୁରା ପାଣି ଭଳିଆ ପୁରା ଘୋଷି ଦେଇଛି। ତୁ କଣ ଖାଇଛୁ ନା କିଛି ଖାଇନୁ? କଣ ଖାଇଲି କେତେବେଳେ? କଣ ଦିଟା ଆଣନୁ, ଜଳଖିଆ ଫଳିଖିଆ ଦିଟା ଖାଇ ଦେଇ ଯିବା। କଣ ବା, ଏଇ ଯୋଉ ଖରା ହଉଛି, ଜଳଖିଆ କଣ ଖାଇବୁ? ପଖାଳ ଦିଟା ଆଣୁଛି, ଖାଇ ଦେଇକିରି ଯା। କଣ ବା ବୋଉ, ଇଣ୍ଟରଭ୍ୟୁ ଦବା ପାଇଁ ଯିବି, ପଖାଳ ଖାଇକିରି ଯିବି? ତୁ ଏଇଠି ବସେ, ମୁଁ ଦିଟା ପଖାଳ ଆଣୁଛି, ପେଟେ ଖାଇ ଦେଇକି ଯିବୁ। ବୋଉ, ଆସିଲୁ? ଆସ ବା, ଜଲ୍ଦି ଆ, ମୋର ସାଡେ ଡେରି ହେଇଗଲା। ବୋଉ, ତୁ ସତରେ ପଖାଳ ନେଇକି ଆସିଛୁ? ତୁ ଜାଣିପାରୁନୁ ବୋଧେ, ଏଇ ଯୋଉ ଉଦୁଉଦିଆ ଖରା ବେଳ, ଆ ଦେହରେ ପଖାଳ ଖାଇବୁ ଠିକ। ପଖାଳ ଖାଇବୁ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତ କଦଳୀ ଭଣ୍ଡା। ତୁ ଟାଇ ଟାଇ ଖରା ବେଳରେ। ଓହୋ, ଆଜିକାଲିକା ଏଇ ଯୋଉ ଲୋକ ଗଛ ବୃଛ ଚାରିଆଡୁ କାଟି ଖାଲି ବଡ଼ ବଡ଼ ବିଲ୍ଡିଂ ଠିଆ କରୁଛନ୍ତି, ସେଥିପାଇଁ ଏ ଯୋଉ ଖରାର ତାପମାତ୍ରା ଅଧିକା ହଉଛି। ଏ ଗରମ ଆଉ ସହି ହବନି କି ବାହାରକୁ ଆଉ ବାହାରି ହବନି। ଓ ମଉସା, ସକାଳେ ଆଜି କଣ ଖାଇଛ? ଏଇ ସକାଳେ ଚାହା ବିସ୍କୁଟ ଟିକେ ଖିଆ ହେଇଛି ଆଉ। ଆ ମଉସା, ତମେ ଜାଣିନା ଆଉ, ଖରା ଦିନ ପଖାଳ ଟିକେ ଖାଇଥାନ୍ତ ନା ଆଉ। ନା ରେ ବାପା, କଣ କହିବି, ସେ ସୁଯୋଗ ମୋର ନାହିଁ। ଡାକ୍ତର ପୁରା ମନା କରିଦେଇଛି, ପଖାଳ ଠାରୁ ଦୂରରେ ରହିବ। ଡାଇବେଟିସ୍ ରୋଗୀ ମୁଁ, ମେଡ଼ିସିନ ଦ୍ୱାରା ବଞ୍ଚିଛି। ପଖାଳ ବାପା ମୁଁ ଖାଇପାରିବିନି। ପଖାଳ ଖାଇଲେ ତ ପେଟ ଥଣ୍ଡା ହେଇଯାଇଥାନ୍ତା ଆଉ। ଆ ମଉସା, ଆପଣ ତ ଜୀବନ ସହିତ ଲଢେଇ କରୁଛନ୍ତି ଆଉ। ଆଉ ଏ ଖରା କଣ ଆପଣଙ୍କ ଆଗରେ? ଖରା ସହିତ ଆପଣ ଲଢେଇ କରିପାରୁନାହାନ୍ତି? ହଁ ରେ ବାପା, କଣ କରିବା, ଭାଗ୍ୟ ତ ଖରାପ ଆଉ। ବୟସ ହେଲାଣି, ଆଉ କେତେ ସହିବା? ହଉ ମଉସା, ଡାକ୍ତର ମନା କରୁ ପଛେ ଖରା ଦିନଟା ପଖାଳ ଖାଇବ। ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା। ହା ହା ହା, ପୁଅ, ଗୋଟେ କଥା ତମେ କହିଲ ପଦେ। ପଖାଳ ଖାଇବ, ପେଟ ଥଣ୍ଡାକୁ ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା। ଏ ଭାଇ, ଭାଇ, ର ର ର ର ଭାଇ, ମୋର ଇଣ୍ଟରଭ୍ୟୁ ଦବାକୁ ଯିବି। ମୋର ଡେରି ହେଇଗଲା, ଡେରି ହେଇଗଲା ରେ ଭାଇ, ରହିଯା, ରହିଯା। ନା ନା ଭାଇ, ହେଇପାରିବନି। ତମେ ପଛରେ ଆଉ ଗୋଟେ ଗାଡ଼ି ଦେଖ, ଗାଡ଼ିରେ ବା କଷ୍ଟମର ଅଛନ୍ତି। ଭାଇ, ଭାଇ, ଆଜି ଚାକିରି ନ ମିଳିଲେ ମୋ ବୋଉ ଘରେ ପୁରେଇ ଦେବନି। ଭାଇ, ଟିକେ ନେଇ ଚାଲେ, ନେଇ ଚାଲେ ମତେ। ଖାଲି ଠିଆ ହେଇଗଲେ ମୁଁ ହେଇଯିବ, ମୋର ବସିବା ଦରକାର ନାହିଁ। ଭାଇ, ଟିକେ ନେଇ ଚାଲେ, ନେଇ ଚାଲେ। ହଉ ହଉ, ଆସ ଆସ ଆସ। ହଁ ଭାଇ, ଚାଲ ଚାଲ, ହେଇଛି, ଚାଲ ଚାଲ ଚାଲ। ଡେରି ହେଇଗଲା ମୋର ଭାଇ, ଜଲ୍ଦି ଚାଲ। ଆଉ ଭାଇ, ଇଣ୍ଟରଭ୍ୟୁ ଦବାକୁ ଆଇଛ? ନାଇଁ ନାଇଁ ଭାଇ, ମୁଁ ଏଇଠିକି ମାଛ ପାଇଁ ଆଇଛି ଆଉ। କଣ ବା ଭାଇ, ମଜା କରୁଛ ଆଉ? ତମେ ସେମିତି କଥାବାର୍ତ୍ତା କରୁଛ, ମୁଁ କହିଲା ବେଳକୁ କହୁଛ ତମେ ମଜା କରୁଛି। ଆଉ ଭାଇ, ଏଇଟା ତମର କେତେ ନମ୍ବର ଇଣ୍ଟରଭ୍ୟୁ? ଏଇଟା ମୋର 7.5 ନମ୍ବର ଆଉ। 7.5 ନମ୍ବର? ସାତଟା ଦେଇଛ, ଏଇଟା ଅଧା ଚାଲିଛି ଆଉ, ନୁହଁ? ହଁ ହଁ ଭାଇ। ଆଉ ଭାଇ, କ୍ରିକେଟ ଫିରିକେଟ ଖେଳ? ହଁ, ଏଇ କେତେବେଳେ କେମିତି ଟାଇମ୍ ମିଳିଲେ ଖେଳିଦିଏ ଆଉ। ଆଉ ଭାଇ, ତମର କୋଉ ଟିମ୍? ଆମର ତ ଭାଇ ଚାମ୍ପିୟନ ଟିମ୍ ଆଉ। କିଏ, ମୁମ୍ବାଇ? ନା ମୋ ଭାଇ, ସିଏସ୍କେ, ସିଏସ୍କେ। ଓ ହୋ ହୋ ହୋ, ହଁ ହଁ, ସିଏ ବି ଚମ୍ପିଆନ ଥିଲା, ଥିଲା ନ? କଣ ମୋ ଭାଇ, ତମେ ଭୁଲି ଯାଇଛ ନା କଣ? ନାଇଁ, 2 ବର୍ଷ ନଥିଲା ତ, ମୁଁ ଭାବିଲି କୁଆଡ଼େ ପଳେଇ ପଳେଇ ଯାଇଛନ୍ତି, ଚାଷବାସ ବୋଧେ କଲେଣି ନା କଣ। ଆଚ୍ଛା ଭାଇ, ଆଉ ସକାଳେ କଣ ଖାଇଛ? ଏଇ ଭାଇ, ସକାଳୁ ଆସିଲା ବେଳକୁ ଆମ ଗାଁ ବଟିଆ ଦୋକାନ ପଡୁଛି, ସେଇଠି ବରା, ଆଳୁଚପ, ସିଙ୍ଗଡ଼ା ଦିଟା ଖାଇଦେଇ ଆସିଥିଲି ଆଉ। ଭାଇ, ଏଇ ଯୋଉ ଖରା ହଉଛି, ଜଳିଖିଆ କଣ କାମ କରିବ? ସେ ବରା ଆଳୁଚପ କଣ କାମ? ଭାଇ, ପଖାଳ ଖାଇବ, ବୁଝିଲ? ପଖାଳ ଖାଅ। ପଖାଳ ଖାଇଲେ ଖରା ଦିନ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା। ନା ମ, ସତରେ ନା କଣ? ଓ ହାଲୋ, ତମ ଭିତରୁ ସୋନୁ, ସୋନୁ କିଏ? ଆଜ୍ଞା ସାର୍, ମୁଁ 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 ମୋ ନାଁ ସୋନୁ। ତମର 7 ନମ୍ବର। 6 ଜଣଙ୍କ ପରେ ତମେ ଆସିବ ଭିତରକୁ। ଆଉ ତମକୁ ଡକାଡକି ହବନି। 6 ଜଣ ଗଲା ପରେ ତମେ ଆସିବ, ହେଲା? ହଉ ହଉ, ଠିକ ଅଛି। ଓକେ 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 ସାର୍। ଓ ଭାଇ, କଣ ଗୋଡ଼ ହାତ ମୋଡ଼ିଦେବି ନା କଣ? ଓହୋ, ସାରେ ଶୋଇଛନ୍ତି ଆଉ, ଏମିତି ରକମର ସିଏ ଉଠୁଛି। କଣ କେହି କୁଆଡେ ଦେଖା ଯାଉନାହାନ୍ତି? କୁଆଡେ ସବୁ ପଳେଇ ଗଲେ ନା କଣ? ଆଜ୍ଞା ସାର୍, ଆପଣଙ୍କର ନିଦ ଭାଙ୍ଗିଲା? ସାରେ, କ'ଣ ମୋ ପାଳି ପଡ଼ିଗଲା ନା କ'ଣ? କ'ଣ କ'ଣ ତମ ପାଳି ପଡ଼ିଲା? ତମେ ଏଠୁ ଗଲେ ମୁଁ ଅଫିସକି ବନ୍ଦ କରିକିରି ଯିବି। ତମ ପାଇଁ ମୁଁ ସେତେବେଳୁ ଘଣ୍ଟାଏ ହେଲା ବସିକି ରହିଛି। ମୁଁ ଭାବିଲି ତମ ଗୋଡ଼ ହାତ ଟିକେ ମୋଡ଼ି ଦେଇଥାନ୍ତି। ମୁଁ ବସିଛି ସେତେବେଳୁ, ତମେ ଘୁଙ୍ଗୁଡ଼ି ମାରି ଚାଲିଛ। ହେଲା, ଜଲ୍ଦି ବାହାରିକିରି ଯାଅ, ମୁଁ ଅଫିସ ବନ୍ଦ କରି ମୋ ଘରକୁ ଯିବି। ଆମ ସାରେ ଜାଣିକିରି ଖରାଦିନେ ଇଣ୍ଟରଭ୍ୟୁ ରଖିଥିଲେ। ଯେଉଁମାନେ ସବୁ ବସି ରହିଥିଲେ, ତାଙ୍କୁ ସବୁ ଚାକିରି ଦେଇଦେଲେ, ଆଉ ତମେ ଶୋଇକି ଘୁଙ୍ଗୁଡ଼ି ମାରୁଥିଲ। ଏଥର ଘରକୁ ଯାଅ, ମୁଁ ସଟର ବନ୍ଦ କରି ମୋ ଘରକୁ ଯିବି। ଆଉ ଭାଇ, ମୋ ଚାକିରି? ତମେ କ'ଣ ଖାଇକି ଆସିଛ କି, ନିଶା ଖାଇ ଆସିଛ କି, କ'ଣ କରିଛ? ଖାଲି ସେତେବେଳୁ ହୁଁ ଘିଉଁ ହୁଁ ଘିଉଁ ଘୁଙ୍ଗୁଡ଼ି ମାରି ଚାଲିଛ। ଜଲ୍ଦି ବାହାରିକିରି ଯାଅ, ମୁଁ ସଟର ବନ୍ଦ କରିବି। ମୁଁ ମନା କରୁଛି, ମୁଁ ମନା କରୁଛି ବୋଉକୁ, ପଖାଳ ଖାଇବିନି। ବୋଉ କହିଲା, ପଖାଳ ଖାଇ ଦେଇ ଯା, ଖରା ହଉଛି, ପଖାଳ ଖାଇବୁ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତ କଦଳୀ ଭଣ୍ଡା। ପାଇଲା, ମୋ ଚାକିରି ବି ଗଲା ହାତରୁ। କ'ଣ କରିବି ପ୍ରଭୁ? ଯାହାକୁ ମୁଁ ଏତେ ଭଲ ପାଉଛି, ସିଏ ତ ମୋ ପାଖେ ବସିଛି। ସେପଟକୁ ମୁହଁ କରି ଚାହିଁଛି, ମୁରୁକି ମୁରୁକି ହସୁଛି। ଅଛି ଅଛି, ଆର ନେଟୱାର୍କ କୁଆଡ଼େ ପଳାଉଛି। ମାଳତୀ, ଆଜି କ'ଣ ରୋଷେଇ ହେଇଛି? ରୋଷେଇ ଆଉ କଣ କରିବି, ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା କରିଦେଇଛି। କାଇଁ, ଶେଉଳ ମାଛର ଝୋଳ ଟିକେ କଲନି? ଝୋଳ ନା ତ ବାବା। ଏ ଶଳା ମାଇକିନା ପୁରା ରାଗି ଟେମ୍ପର। ଆଉ କ'ଣ ବା, କ'ଣ ବା, ବା ବା, କ'ଣ ବା କହିଲୁ? କାଇଁ, ତମ ବାପା କଣ ଶେଉଳ ମାଛ ଆଣି ଥୋଇକି ଯାଇଥିଲେ? ଏତେ ଯଦି ଖାଇବା କଥା, ଯାଉନା ନିଜେ ଶେଉଳ ମାଛ ଧରିକି ଆଣିବ। ମୋ ବନିଶି କୁଆଡ଼େ ଗଲା? ମୋତେ କ'ଣ ଧରି ଆସିନି ନା ମାଛ ଆଣି ଆସିନି? ମୋ ବନିଶି ଦିଏ, ମୁଁ ଯାଉଛି ଧରି ଆଣିବି। ନିଏ, ନଉନୁ, ନିଏ, ମୋ ନୁଗା ତଳେ ପଇଛି, ନିଏ ନିଏ ତୋ ବନିଶି, ମୋ ନୁଗା ତଳେ ମୁଁ ପୁରେଇ ରଖିଛି, ନଉନୁ। ବଜାତି ମାଇକିନା ଶାନ୍ତିରେ ଟିକେ ବସେଇ ଶୁଆଇ ଦବନି। ଓ ନଟିଆ ନା, କ'ଣ ବା, ମାଛ ସରୁନି ନା କ'ଣ? କ'ଣ ବା, କେତେ ମାଛ ଧଇଲଇଁ? କେଜିଏ ଖଣ୍ଡେ ମାଛ ଧଇଲଇଁ ନା କ'ଣ? ନା ମ, କାଇଁ ମାଛ କାଇଁ? ଦେଖୁନା, ଏଇ ହାତ ଖାଲି, ଏଇ ମାଛ, ମାଛ ନାହିଁ। କ'ଣ ବା, ଏଇ କ'ଣ ପାଣି ଭିତରେ ପଶି କାଦୁଅ ମାଦୁଅ ହେଇ ଘାଣ୍ଟି ହଉଛ? ମୁଁ ପଚାରିଲା ବେଳକୁ କହୁଛ ଏଇ ମାଛ ନାହିଁ। ନା ମ, ମାଛ ନାହିଁ, କିଛି କାମ ବି ନାହିଁ, ମାଛ ବି ନାହିଁ। ସେମିତି ଟାଇମ ପାସ୍ କରିବା କଥା। ଯଦି ଦିଟା ହେଲା ହେଲା, ନହେଲା ନାହିଁ, ଆଉ କ'ଣ? ଓ ହେଇ ବା, ହେଇ ବା, ହେଇ ହେଇ ତୋ ହେଇ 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 ତୋ ଗୋଡ଼ କତିରେ, ହେଇ ତୋ ଗୋଡ଼ ତଳେ ମାରି ହେଲା। ହେଇ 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 ହେଇ, ଦେଖେ ଦେଖେ, ତଳକୁ ନା, ତଳକୁ ନା। କାଇଁ ବା ମାଛ କାଇଁ? କ'ଣ ବା, ତମେ ମୋ ସାଙ୍ଗରେ ମଜା କରୁଛ? ଆଉ ମାଛ କାଇଁ କହିଲ? ଓ ହେଇ ବା, ମାଛ ନା ନା, ତୋ ପଛରେ, ପଛକୁ ନା, ପଛକୁ ନା। କାଇଁ ବା, କୋଉଠି? ମୁଁ ପାଣି ଭିତରେ, ମତେ ମାଛ ଦେଖା ଯାଉନି, ତମକୁ ସେତେ ଏତେ ବାଟରୁ ଦେଖା ଯାଉଛି। ନା ନା, ମାଛ ଫାଛ କିଛି ନାହିଁ। ର ର, ତୁ ପାଇବୁନୁ, ବୁଝିଲୁ? ର ର, ମୁଁ ପାଣି ଭିତରକୁ ପଶେଇ, ର ର। କାଇଁ, କୋଉଠି ମାଛ କାଇଁ? ଏ ଧେସ୍ ତେରିକି, ପଳେଇଲା ଆଉ, ପଳେଇଲା ଆଉ। ତୁ ବୋଧେ ଗୋଡ଼ ପକେଇଦେଲୁ ଆଉ, ସେ ଲାଗି ପଳେଇଲା ଆଉ। କୋଉଠି ବା ମୁଁ ଗୋଡ଼ ପକେଇଦେଲି? ମୁଁ ତ ସେତେବେଳୁ ସେଇଠି ଠିଆ ହେଇଛି, ଆଉ ଗୋଡ଼ ପକେଇଦେଲି ପଳେଇଲା? ହଉ ଦେ, ଛାଡ଼, ଉଣ୍ଡାଳ ଉଣ୍ଡାଳ ଉଣ୍ଡାଳ, ଯାହା ବେଲେ ମିଳିବ ମାଛ, ଉଣ୍ଡାଳ ଉଣ୍ଡାଳ। ନା, ପାଣି ତାତିଲାଣି, ଆଉ ମାଛ କୋଉଠି ଆସିବେ? ମାଛ ସବୁ ପଙ୍କ ଭିତରେ ଫୁଟେଇକି ପଶିଗଲେଣି। ଆଉ ଆଉ ଆଜି ନୁହଁ। ମୁଁ ତମକୁ କହୁନି ମାଛ ନାହିଁ? ତମେ ମୋ କଥା ଶୁଣିଲନି, ଆସି କାଦୁଅ ମାଦୁଅ ହେଲ ନା। ଆଉ ମୁଁ କହୁଛି ତମକୁ ମାଛ ନାହିଁ, ତମେ ମୋ କଥା ନ ଶୁଣି ପାଣି ଭିତରକୁ ଡେଇଁ ପଇଲ। ଓ ହେଇ ବା, ହେଇ ବା, ହେଇ ଏତେ ଗୁରା ମାଛ ଧରିଛୁ, ଆଉ ଆଉ କହୁଛୁ ମାଛ ନାହିଁ। କାଇଁ ମାଛ କାଇଁ? ମାଛ ବୋଇଲେ ତ ଏତିକି ଆମ ପରିବାରକୁ ଅଣ୍ଟିବନି। ତମେ ତ ଜାଣିଛ ଆମର କେତେ ବଡ ପରିବାର, ଆଉ ଏତିକି ମାଛ କଣ ହବ, ତମେ କହିଲ? ନା ମ, ଅଣ୍ଟିବନି କ'ଣ? ହେ, ଏତେ ଗୁରା ମାଛ ହେଲାଣି, ମୋର ବେଶୀ ନାହିଁ। ମୋର ଦି ଚାରିଟା ମାଛ ହେଲେ, ଖାଲି ଟିକେ ପଖାଳ ଭାତରେ ଦିଟା ମାଛ ଟିକେ ଭାଜି ନ ଖାଇଲେ ହବନି, ବୁଝିଲ? ଏ ଯୋଉ ଖରା ଗରମକୁ ପଖାଳ ସାଙ୍ଗକୁ ମାଛ ଭଜା ଦିଟା ହେଲେ ଭାତ ପଳେଇବ ପେଟକୁ। ସକାଳୁ କିଛି ଖିଆ ହେଇନି, ନହେଲେ ମୁଁ କ'ଣ ପାଣି ଭିତରକୁ ପଶିଥାନ୍ତି? କଣ, ତମକୁ ଆଗରୁ ଦିଟା ଦେବି? ତମକୁ ମୁଁ କାଇଁ ଦେବି? ମୁଁ ସେତେବେଳୁ ଘଣ୍ଟାଏ ଆଗରୁ ଆସିକିରି, ମୁଁ ପଙ୍କ କାଦୁଅ ହେଇକିରି ଘାଣ୍ଟି ହେଇକିରି ମୁଁ ଏତିକି ଦିଟା ମାଛ ଧରିଛି, ତମକୁ ମୁଁ କାଇଁ ଦେବି କହିଲ? ମୋର କ'ଣ ବେଶୀ ଦରକାର? ଏ ଦି ଚାରିଟା ଦରକାର। ଆଉ ମୁଁ ଗୋଟା ତୋ ସାଙ୍ଗରେ କାଦୁଅ ମାଦୁଅ ହେଲି, ତୁ କହୁନୁ ନିଜେ, ତୁ ଦିଟା ଦବୁନୁ ମତେ? ଏଟା କି ବାଜ୍ୟ ଲୋକଟା ମ! ତମକୁ କଣ ମୁଁ କହିଥିଲି? ତମକୁ ମୁଁ ମନା କରୁଛି ମାଛ ନାହିଁ, ତମେ ଭିତରେ ପଶ ନା। ତମେ ଭଦ୍ରଲୋକି ଦେଖେଇକିରି ତମେ ପାଣି ଭିତରକୁ ଡେଇଁ ପଇଲ, ସେଟା କଣ ମୋର ଭୁଲ? ତମକୁ ମାଛ ଫାଛ କିଛି ନାହିଁ, ମାଛ ତ ମତେ ହବନି, ମୁଁ ତମକୁ କଣ ଦେବି? ଏଟା କି ବାଜେ ଲୋକଟା ମ! ତୋତେ ମୁଁ କହୁଛି, ତୋତେ ନଟିଆ ନା ଡାକୁଛି, ଗୋଟା ଭଦ୍ରରୁ ତୋ ଗୋଟା ସମ୍ମାନ ଦେଖେଇ ତୋତେ ନଟିଆ ଜାଗାରେ ନଟିଆ ନନା ଡାକୁଛି, ମାଛ ଦିଟା ଦବୁ ବୋଲି। ତୁ ଦେଖିଲା ବେଳକୁ କହୁଛୁ ହବୁନୁ ହବୁନୁ। ମୁଁ ଏଇ ତୋ ସାଙ୍ଗରେ କାଦୁଅ ମାଦୁଅ ହେଲି, ମୋ ଘରକୁ ଯିବି, ମାଇକିନା କହିବ ହେଇ ମାଛ ଧରି ଆଣିଥିଲା, ଏଇ କାହା ଘରେ ଦେଇ ଦେଇକି ଆଇଛି। ତୁ କହୁନୁ ନିଜେ? ତମେ ତମେ ମାଡ ମାଡ ଖାଇବା, ମାଡ ଖାଇବା ବୁଦ୍ଧି କରୁଛ। ତମେ ତ ଉପରେ ଠିଆ ହେଇଥିଲ, ମୋ ଉପରକୁ ଟେକା ପତ୍ର ପକେଇଲ, ଏଠି ନୁହଁ ସେଠି, ସେଠି ନୁହଁ ସେଠି, ଆଗରେ ନୁହଁ ପଛରେ। ମତେ କହିକିରି ମାଛ ଏଇ ଏପଟରେ ନୁହଁ ସେପଟରେ କହିକିରି ନିଜେ ଡେଇଁ ପଇଲ ମାଙ୍କଡ ଭଳିଆ ପାଣିକି। ଆଉ ପୁଣି ଏଠି ଭଦ୍ରଲୋକି ଚୋଦେଇକିରି କହୁଛ ମତେ ମାଛ ଦିଅ। ମାଛ ଫାଛ କିଛି ନାହିଁ, ମାଛ ଫାଛ କିଛି ନାହିଁ। ତମେ ଯାଅ, ମତେ ନିଅଣ୍ଟ, ଗାଁରେ ବାଟ। ହବ ବା, ତୁ ଆସୁନୁ, ଆ ଆ ଆ, ତୁ ଚାଲେ, ଚାଲୁନୁ, ମୁଁ କରିଦଉଛି, ତୁ ଚାଲେ। ହବ ହବ ହବ, ତୁ ଚାଲୁ ଚାଲୁ, ଆ ଉପରକୁ ଆ, ଚାଲୁନୁ, ତୁ ଚାଲେ ଚାଲେ, ତୁ ଚାଲେ, ମୁଁ କରିଦଉଛି, ଚାଲେ। ଓ ଭାଇ ଓ, ଇଏ କଣ, ଇଏ କଣ କଲ କହିଲ? ଇଏ କ'ଣ, ବାଣ୍ଟ କରିଦେଲି ଆଉ ଅଧେ ଅଧେ ମାଛକୁ କରିଦେଲି। ତମେ ପୁଣି କହିବ ଏଇ ଭାଇ ଅଧିକା ନେଇଗଲା। ସେ କଥା ମୋର କିଏ ଶୁଣିବ କହିଲ? ମୋର ଜମା ଭୁଲ ଭାଲ ନିଶାବ ନୁହଁ, ବୁଝିଲ? ମୁଁ ସେ ନେଇ ଅଧା ଅଧା କରିଦେଲି, ତମର ଅଧାକୁ ମୋର ଅଧା। ବାଣ୍ଟ କରିଦେଲି, ବାଣ୍ଟ କରିଦେଲେ ମୋ ପା ତୁ ତୋ ମାଛ ନିଏ, ମୋ ବାଳି ନିଏ, ହେଲା? ମୁଁ ଯାଉଛି, ମୋର ମାଛ ଫାଛ କିଛି ଦରକାର ନାହିଁ, ତୁ ସବୁ ନିଏ। ଏ ଏ, ରବା ରବା, ତୁ କହିବୁ ନା ଆଉ। ତୋର ଯଦି ନବାର ନଥିଲା, ତୁ ମତେ କହିବା କଥା ନା ଆଉ। ସେତେବେଳୁ ମୁଁ ଏଇ ଝାଳ ନାଳ ହେଇକିରି ମାଛକୁ ଦି ବାଣ୍ଟ ଦି ଭାଗ କରିସାରିଲି। ତୁ କହିଲୁ, ତୁ ଯଦି ନ ନେବାର ଥିଲା କହିଥାନ୍ତୁ, ମୁଁ ମୋର ପୁରେଇ ପାରିବେ ନେଇଯାଇଥାନ୍ତି। ଯାହା ହଉ, ମାଛ ଦିଟା ତ ହେଇଗଲା। ଯାଉଛି ପଖାଳ ଭାତରେ ମାଛ ଭଜା ପୁରା ବାଡେଇ ଦେବି, ପେଟେ ବାଡେଇ ଦେଇକିରି ଶୋଇବି ଯାଇକି ବାଉଁଶ ବୁଦାରେ ଆଉ। ଆଜ୍ଞା ସାର୍, କ'ଣ ସାହାଯ୍ୟ ଦରକାର ଥିଲା? ଗୋଟେ ରୁମ୍ ଦରକାର ଥିଲା, ଖାଲି ଅଛି କି? ଆଜ୍ଞା ଆଜ୍ଞା ସାର୍, ଖାଲି ଅଛି। ରୁମ୍ କେତେ ଟଙ୍କା ପଡ଼ିବ? ସାର୍, ମାତ୍ର 2500 ଟଙ୍କା। ଭାଇ, ଆପଣ ସାଧା ରୁମ୍ କହୁଛନ୍ତି ନା ଏସି ରୁମ୍? ନାଇଁ ନାଇଁ ସାର୍, ଆମର ସବୁ ରୁମ୍ରେ ଏସି ଅଛି। AC available here. ଆଉ କିଛି ଭାଇ କମ୍ କରିହବନି? ନାଇଁ ଭାଇ, କମ୍ ଆଉ ପୁଣି କ'ଣ? ଏସି ରୁମ୍, ଖରା ଦିନରେ ଭିଡ଼ ରହୁଛି, ଆଉ କ'ଣ କମ୍ କରିହବ? ତାହେଲେ କ'ଣ କ'ଣ ସବୁ ରହୁଛି ରୁମ୍ରେ? ରୁମ୍ରେ ଆପଣ ପ୍ରଥମେ ଏସି ତ ରହିବ, ଆଉ ଗୋଟେ ଲକ୍ଜରିୟସ୍ ଡବଲ ବେଡ୍ ରହିବ, ଆଉ ବାଥରୁମ୍ରେ ଯେତେ ସାରା ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଦରକାର ସବୁ ରହିବ, ଆଉ ଲାଇନ୍ ଲାଇନ୍ ବି ରହିବ, ଫ୍ୟାନ୍ ରହିବ, ଆଉ କଲିଂ ବେଲ୍ ବି ଅଛି। ଯେତେବେଳେ ଡାକିବେ, ୱେଟର ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବେ। କପଡ଼ା ଫପଡ଼ା ଆପଣଙ୍କୁ ସବୁ ମିଳିବ, କିଛି ଅସୁବିଧା ନାହିଁ। ଟିଭି ଫିଭି ସବୁ ଅଛି, ଆପଣଙ୍କୁ ଟିଭି ରିମୋଟ୍ ସବୁ ମିଳିବ। ଭାଇ, ମୁଁ ଯୋଉ କ'ଣ କହୁଥିଲି କି, ଆମର ତ ଏସି ରୁମ୍ ଦରକାର, ଆମର ଟିଭି କ'ଣ ହବ? ଟିଭିଟା ଯଦି ଆପଣ କାଢ଼ି ଦିଅନ୍ତେ, ତାହେଲେ କିଛି କମ୍ ହବ କି? ହଁ, ତାହେଲେ ଟିଭିଟା କାଢ଼ିଦେଲେ ଚଳିବ। ଟିଭିଟା ଯଦି ଆପଣ କାଢ଼ିଦେବେ, ତାହେଲେ ଆପଣଙ୍କର 200 ଟଙ୍କା କଟିବ ଆଉ। 200 ଟଙ୍କା? ଧନ, ରୁମ୍ରେ ଏସି ଅଛି, ଭଲ ରୁମ୍, ସବୁ ସୁବିଧା ଅଛି, କିନ୍ତୁ ରୁମ୍ରେ ଟିଭି ନାହିଁ, ଚଳିବ ତ? ମୋର ଟିଭି କଣ ହବ? ମୋର ଏସି ରୁମ୍ ଦରକାର। ଗରମରେ ମୁଁ ମରିଗଲିଣି। ଜଲ୍ଦି କଥାବାର୍ତ୍ତା ସାର, ମୋର ଏସି ରୁମ୍ ତ ଖାଲି ଦରକାର। ଭାଇ, ଆପଣ ଫାଇନାଲ କରନ୍ତୁ, ଟିଭିଟାକୁ କାଢ଼ି ଦିଅନ୍ତୁ, ହେଲା? ଟିଭିଟାକୁ କାଢ଼ି ଦିଅନ୍ତୁ। ଭାଇ, ମୁଁ ଯୋଉ କ'ଣ କହୁଥିଲି କି, ଆମର ତ ଏସି ରୁମ୍, ଆଉ ଫ୍ୟାନ୍ କ'ଣ ହବ? ଫ୍ୟାନ୍ଟା ବି ଯଦି ଆପଣ କାଢ଼ି ଦିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା ଆଉ। ଏ କେଡ଼େ ବାଜ୍ୟ ଲୋକଟା ମ! ଫ୍ୟାନ୍ଟା କେମିତି କ'ଣ ଆମେ କାଢ଼ିଦେବୁ? ଫ୍ୟାନ୍ଟା ଲାଗିଛି, ତମ ପାଇଁ ଆମେ 200 ଟଙ୍କା ଖର୍ଚ୍ଚ କରି ଫ୍ୟାନ୍ କାଢ଼ିବୁ, ପୁଣି ତମେ ଗଲା ପରେ ପୁଣି ଫ୍ୟାନ୍ ଲଗେଇବୁ? ଯଦି କହିବ, ଆମେ କନେକ୍ସନ୍ କାଟିଦେବୁ। ହଉ ହଉ ଭାଇ, ଠିକ୍ ଅଛି, ଫ୍ୟାନ୍ଟା କନେକ୍ସନ୍ କାଟିଦିଅ। ତା ପାଇଁ କ'ଣ କେତେ ଟଙ୍କା କଟିବ? ଫ୍ୟାନ୍ ପାଇଁ ଆପଣଙ୍କର 100 ଟଙ୍କା କଟିବ। ଭାଇ, ଆଉ ଗୋଟେ କଥା ଭାଇ, ଆମର ଏସି ରୁମ୍ ଦରକାର, ଆମର ଖଟଟା ଆଉ କ'ଣ ହବ? ତମେ ଯଦି ଖଟଟା କାଢ଼ି ଦିଅନ୍ତ, ତାହେଲେ କ'ଣ କେତେ ଟଙ୍କା କଟନ୍ତା? ଭାଇ, ତମେ ନୁହଁ, ମୋତେ ଗରମରେ ମୋତେ ପାଗଳା କରିଦେବ। ତମର ଏସି ରୁମ୍ ଦରକାର ନା କ'ଣ ଦରକାର? ତମର ବେଡ୍ ଦରକାର ନାହିଁ? ତମେ ପୁଣି ଶୋଇବ କେମିତି, କ'ଣ କରିବ, ମୁଁ କି ଜାଣିପାରୁନି। ଭାଇ, ତମେ କାହିଁ ଟେନସନ୍ ନେଉଛ? ସେ କଥା ଆମେ ବୁଝିବୁନୁ? କ'ଣ ଶୋଇବୁ, କେମିତି ଶୋଇବୁ, କ'ଣ କରିବୁ, ଆମେ ସେ କଥା ବୁଝିବୁନୁ? ତମେ କାହିଁ ବ୍ୟସ୍ତ ହଉଛ? ତମେ କାଢ଼ିଦିଅ, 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 ଖଟଟା କାଢ଼ିଦିଅ। କ'ଣ କେତେ ଟଙ୍କା କଟିବ କୁହ। ଆଉ ତମର ଖଟଟା ଯଦି କାଢ଼ିବେ, ତାହେଲେ 700 ଟଙ୍କା କଟିବ। ଭାଇ, ଆଉ କ'ଣ ଅଛି କି କାଢ଼ି ହବ? ଆ ତାହେଲେ ତମ ଟାଇମ୍ ପାସ୍ କରିବା ପାଇଁ ଆସିଛ ଆଉ। ଆଉ ପୁଣି ରୁମ୍ ଭିତରେ କ'ଣ ରହିଲା? ଏଇ ଲାଟ୍ରିନ୍ ଭିତରେ ବାଲ୍ତି ଫାଲ୍ତି ଅଛି, ଆଉ କିଛି ନାହିଁ। ବାଲ୍ତି, ମଗ, ସାମ୍ପୋ, ସାବୁନ, ଏଇ ସବୁ ଜିନିଷ ଅଛି। ଭାଇ, ଭାଇ, ରାଗ ନା। ଆଉ ଆଉ ଖାଲି ଗୋଟେ କଥା, ଆଉ ଯଦି ଆମେ ବାଲ୍ତି ମଗଟା କାଢ଼ିବା, ତାହେଲେ କ'ଣ କେତେ ଟଙ୍କା କଟିବ? ହେ ଭଗବାନ, ତାକୁ ବି କାଢ଼ିବା ଚକରେ ଅଛ? 50 ଟଙ୍କା କଟିବ। କଣ ତମର କଥାବାର୍ତ୍ତା ସରୁନି ନା କଣ? ମୁଁ ଗରମରେ ମରିଗଲିଣି। ଧନ, ଧନ, ଆଉ ଟିକେ ଟିକେ ଖାଲି, କଥାବାର୍ତ୍ତା ସରିଲାଣି, ଆଉ ଟିକେ। ଭାଇ, ହିସାବ କଲା, ଆମର କ'ଣ କେତେ ଟଙ୍କା ପଡ଼ିବ, କାଟି କୁଟିକି ଦେଖିଲ ଟିକେ। ତମର ସବୁ କାଟି କୁଟି ତମର 1130 ଟଙ୍କା ଦବ ଆଉ। ସବୁ କାଟି କୁଟିକି ଆହୁରି 1130? ଆଉ କିଛି ତ କାଟି କୁଟି ନାହିଁ, ଆଉ କ'ଣ କରିବା? ହଉ ତାହେଲେ ଭାଇ, ରୁମ୍ ନମ୍ବରଟା କେତେ କୁହ। ତମର room number, room number, room number 301, ତିନି ତାଲାରେ ଅଛି। ଜଲ୍ଦି ପଳାଅ, ଯାଅ ଯାଅ। ତମେ ଆଉ ମୋ ମୁଣ୍ଡ ଖରାପ କର ନା, ଯାଅ। ଭାଇ, ଆମେ ଯାଉଛୁ, ଆସିଲା ବେଳକୁ ଆଧାର କାର୍ଡ଼ଟା ଦେଇ ଦେଇ ଯିବୁ, ହେଲା? ଏ ଲୋକଟା ପୁରା ପାଗଳ ଲୋକଟା, ମୁଣ୍ଡଟାକୁ ପୁରା ଖରାପ କରିଦେଇଥାନ୍ତା ଏବେ। ଚାଲ, ଆଗକୁ ଦେଖିବା କ'ଣ ହଉଛି। ଧନ, ଦେଖୁଛ, ସେଠି ସେପଟରେ ଏସି ଲାଗିଛି, କେତେ ଥଣ୍ଡା ଲାଗୁଛି। ହଁ ହଁ, ସତରେ ବହୁତ ଥଣ୍ଡା ଲାଗୁଛି। ଯଦି ଏସି ନଥାନ୍ତା, ଆଜି ମୁଁ ପୁରା ମରି ଯାଇଥାନ୍ତି। ଧନ, ତମ ପାଇଁ ଏସି ରୁମ୍ ମୁଁ ଖୋଜି ଖୋଜିକି ନେଲି ନା ନାହିଁ, ତମେ କହିଲ? ରୁମ୍ରେ ବରଂ ଖଟ ନଥାଉ, କିନ୍ତୁ ସୋଫା ଅଛି ନା ନାହିଁ? ଏସି ଅଛି ନା ନାହିଁ? ଫ୍ୟାନ୍ ବରଂ ନଥାଉ, ଏସି ଅଛି। ତମେ କହିଲ, କେତେ ତମ ପାଇଁ ମୁଁ ପରିଶ୍ରମ କରି, ତା ସାଙ୍ଗରେ କଥାବାର୍ତ୍ତା କରି ଏସି ରୁମ୍ ତା ପାଖରୁ ମୁଁ ନେଲି। ମାନେ କିଛି ସେ ରୁମ୍ ଖାଲି ନଥିଲା, ମୁଁ ରୁମ୍ ଖାଲି କରେଇକି ରୁମ୍ ନେଲି ତମ ପାଇଁ। ତମେ କିନ୍ତୁ, ତମ ମନ ତ ଏସି ପାଇକି ଶାନ୍ତି ହେଇଗଲା, କିନ୍ତୁ ମୋ ମନ ବା ଏପର୍ଯ୍ୟନ୍ତ ଅଶାନ୍ତି। କାହିଁକି? କଣ ପାଇଁ ତମ ମନ ଅଶାନ୍ତି? କଣ ହେଇଛି କହୁନା? ଧନ, ମୁଁ କ'ଣ କହୁଥିଲି କି, ଆମେ ଟିକେ ଏଇ ଏସି ରୁମ୍ରେ ଟିକେ ଉଁ ଆ ଉଁ। ଧନ, ତମେ କହୁଛ ରୁମ୍ ନେଲ, ତମ ମନ ଅଶାନ୍ତି, ଦେଖିଲା ବେଳକୁ ଆଡ଼େ ରୁମ୍ ପଳେଇଲା। ତମେ ଏଭଳି ବାଳ ରୁମ୍ ନଉଥିଲ କାହିଁକି? ମୁଁ ଯାଉଛି, ତମେ ଏଇଠି ବସ, ଏସି ପବନ ଖାଅ। ଏ ଏ ଧନ, ରହିଯା ରହିଯା ରହିଯା। ପଳେଇଲା ରେ ଶଳା। 1100 ଟଙ୍କା ମୋର ପାଣିରେ ଗଲା। ତା ସାଙ୍ଗରେ ଏତେ କାଟି କୁଟିକି 1100 ଟଙ୍କା ଦେଖିଲା ବେଳକୁ ଫାଇନାଲ କଲି, ଦେଖିଲା ବେଳକୁ ଲାଇନ ଠିକ ଟାଇମରେ ପଳେଇଲା। ସାର୍, ଆପଣଙ୍କର ଆଉ କିଛି ସାହାଯ୍ୟ ଦରକାର କି? ଏଇ ଦେଖିବୁ ଦେଖିବୁ, କନପୁଟିଆ ତୋର ଲଗେଇଦେବି। ବାଳ ରୁମ୍ ଦେଇଛୁ, ବାଳ ରୁମ୍ ଦେଇଛୁ। କାମ ଆରମ୍ଭ କରୁ କରୁ ଲାଇନ ପଳେଇଲା। ଏତେ କାଟି କୁଟି ତୋତେ 1100 ଟଙ୍କା ଦେବି ବୋଲି କହିଲି, ଦେଖିଲା ବେଳକୁ ବାଳକୁ ଠିକ ଟାଇମରେ ଲାଇନ ପଳେଇଲା। ଏବେ କଣ ହବ? 1100 ଟଙ୍କା ମୋର କିଏ ଦବ ପଇସା? ମୋର କିଛି ପଇସା ପଇସା ମଗାମଗି ନାହିଁ। ମୁଁ ଯାଉଛି, ତୁ ଏଇଠି ଗା ମରଉଥା। ଦେଖିଲ ଦେଖିଲ ଭାଇ, ଏଭଳି ଏଭଳି ଲୋକ ଦୁନିଆରେ ସବୁ ଅଛନ୍ତି। ମାନେ ନୂଆ ନୂଆ ଲୋକ ମାନେ ମୁଁ ସବୁଦିନ ଦେଖୁଛି। ମାନେ ତମେ ଗୋଟେ ଓୟୋ ରୁମ୍ ଖୋଲିକି ବସିବ, ଡେଲି ଡେଲି ନୂଆ ନୂଆ ଲୋକଙ୍କୁ ସବୁ ଦେଖିବ, ନୂଆ ନୂଆ ଭେରାଇଟିର ଲୋକଙ୍କୁ ସବୁ ଦେଖିବ। ଇଏ ଭାଇ ଗୋଟେ ଭେରାଇଟିର ଗଲା। ଇଏ ଭାଇ ହେଉଛି ଖରାବେଳିଆ ଭେରାଇଟି। ଏସି ଖୋଜି ଖୋଜି ଆଇଛି ନା, ଖଟ ଆର ଦରକାର ନାହିଁ, ଆର ଏସି ଦରକାର। ସାଙ୍ଗମାନେ, ଆଉ ଗୋଟେ କଥା ଭୁଲିଗଲି। ଆପଣମାନେ ଭିଡ଼ିଓ ତ ଦେଖିଲେ, କିନ୍ତୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କଲେନି କି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେନି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ବି ଜଣାଉନାହାନ୍ତି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ତ ଜଣାଇ ଦିଅନ୍ତୁ, କାହିଁକିନା ଯାହା ଭୁଲ ହେଉଛି ଆମେ ସୁଧାରିବୁ। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ ନେଇକି ଆସିବୁ। ଦୟାକରି ଆପଣଙ୍କୁ ଟିକେ ହସେଇବୁ ବୋଲି ଆମେ ଏତେ ପରିଶ୍ରମ କରୁଛୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଜମା ବି ପଇସା ଆପଣଙ୍କର ଖର୍ଚ୍ଚ ହେବନି। ଖାଲି ନାଲି ବଟନଟା ଅଛି, ହାତ ମାରିଦେଲେ ସେ ଧଳା ହେଇଯିବ। ରହୁଛୁ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି